मीरा देब्राय किए अन्याय कर रत्ना देब्राय कौन अन्याय कर कौन अन्याय कर अन्याय कौन करिसेंती सेटा मु कहूची आपण चुप रहंतु जो माने धारणा देबा को आछंती मु तांकु पचारुची धारणार कारण बाबद रे तांकर कोन धारणा आछी मु न पचारिबा जाय आपण पाटी खोलिबेनि चुप हे खिया हबे ऑफिसर जस्ट कीप क्वाइट किछि बुझिन किछि जानिन तले से कोन धारणा देबा को अपन के राखिथलाडी चुपचाप घर को गाड़ी बस थाना को हाँ मैडम आपने पा से आसी ना आपड़ एटा को अणई एबे आपण कोंतु आपण काहे केटा को आसिले मोर किछि कहिबार नाही ताहाले मो कथा कहिबी तमे मते कोन कहि मु एटी एते लोकर किछि भी कहिबी आपण गाडी रे बसंतु थाना को चलन मु सेठी कथा हबा तमे मते थाना को नबा यस भलो रे गले भलो नहले मेडा थैंक यू लंच कर समय तो नो प्रॉब्लम तमें बस मु खाइबा बढ़ाबड़ कर मिस्टर जगदेव मैं आप सहित गोटे पर्सनल कथा मो संगे श्योर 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 बसता यस स्पीक अप मते लागुच मु रितेश को भल कर दी पारी किंतु एमती 15-20 मिनट रो रूटीन विजिट रे किछ हमनी सेति पे मते बहुत समय तांको पखरे दबक पड़िबो फॉर दैट आई नीड टू बी पेड प्रॉपर्ली डॉक्टर मो पुअर रो ट्रीटमेंट पे मनी इज नॉट अ क्राइटेरिया जस्ट स्पीक आउट एनी अमाउंट यू वांट Well in advance, तुमको प्रति मास दे दे। I want to pay any amount for the better treatment of myself. Any amount. अरे क्वाड गलो, खाईबे को पाल लेने तरह आसा। हाँ हाँ, please doctor, please come, come. रे गंगा, ये चक्राए की खाई हो गई नहीं? तो जाएगी। जा। Please, please have your seat, please. Thank you.
ବାକ୍ୟ ଦୋଷେ ନଳ ରାଜା କାଟେ ଘୋଡ଼ା ଘାସ ବାବୁ ଚକ୍ରପାଣି ମୌଣମଣି ମହାପାତ୍ର ନନ୍ଦପୁର ଜମିଦାର ଘରେ ଜନ୍ମ ହେଇଥିଲୁ କଣ ଏଇ ଭଉଣୀ ଘରେ ଦ୍ୱାରପାଳ ହବା ପାଇଁ ଏପଟେ ନିଆଁ ସେପଟେ ଖାଇ ନନ୍ଦପୁର ଯାଇପାରିବୁନୁ କି ଜେଲରେ ରହିପାରିବୁ ନା ଏକୁଳର ହେଲୁ ନା ସେ କୁଳର ହେଲୁ ଯୋଉ ପିଲାଟା ଗଲା ଏ ଯାହା ଫେରିଲାନି ତ କହିଲୁ ମାମୁ ହେରେ ମାମୁ ଡାକିଲୁ ମୁଁ ତ ମାମୁ ଆଉ କଣ ଏ ସିକ୍ୟୁରିଟି ବୋଲି ଡାକିବି ନନ୍ଦପୁର ଜମିଦାର ଚକ୍ରପାଣି ବାବୁ ବୋଲି ଡାକିବୁ ତମେ ଯଦି ଜମିଦାର ବାବୁ ତାହେଲେ ଏଇଠି କାଇଁ ଠିଆ ହେଇଛ ଏଇଟା କଣ ତମ ଜମିଦାରୀ ଆସ ଆସ ଖାଇବା ଥଣ୍ଡା ହେଇଯାଉଛି ଖାଇଦିଅ ସେ ଯୋଉ ନୂଆ ଡାକ୍ତରଟା ଭିତରକୁ ଯାଇଥିଲା ସିଏ ଏତେବେଳେ ଯାଇ କଣ କରୁଛି ଡାକ୍ତର ମିଛ କହନି ମୁଁ ନିଜେ ତାକୁ ଗେଟ୍ ପାରି କରିଛି ସିଏ କହିଲା ମୁଁ ଡାକ୍ତର ବୋଲି ମାମୁ ବୁଢାଟେ ହେଲେଣି ତମେ ଯଦି ଏମିତି କହିବ ମୁଁ ଆଉ କଣ କରିବି କାଇଁ ମୁଁ କୋଉ ନାକରା କଥାଟା କହିଦେଲି କି ସିଏ ପୁରା ଝିଅ ପିଲା ଡାକ୍ତର କେମିତି ହେବେ ଝିଅ ପିଲା କଣ ଡାକ୍ତର ହୁଅନ୍ତିନି ନା ଝିଅ ପିଲା ଡାକ୍ତରାଣୀ ହଉଛନ୍ତି ଆବେ ଡାକ୍ତର ଯାହା ଡାକ୍ତରାଣୀ ସେଇଆ ବୁଝିଲୁ ହେଲେ ମାମୁ ଯାହା ମାଇଁ ସେଇଆ କାଇଁ ସେ ଫାଲତୁ କଥା ଗୁଡା କହୁଛୁ ଆରେ ମୁଁ ପରା ପଚାରୁଛି ସିଏ ଡାକ୍ତରାଣୀ ଭିତରେ କଣ କରୁଛି ସୁଗନ୍ଧ ମ୍ୟାଡମ୍ କଥା ପଚାରୁଛନ୍ତି ସେଇ ସୁଗନ୍ଧ ଶ୍ରେଷ୍ଠ ମନମୋହନ ଶ୍ରେଷ୍ଠ ଆଉ ନା କାହିଁକି ଶ୍ରେଷ୍ଠ କଣଟା କରୁଛି ସିଏ ସେ ଡାଇନିଂରେ ବସି ଲଞ୍ଚ କରୁଛନ୍ତି ସିଏ ରିତେଶର ଚିକିତ୍ସା କରିବାକୁ ଆଇଛି ନା ଖାଇବାକୁ ଆଇଯିବେ ସେ ଚିକିତ୍ସା କରିବ ବୋଲି ଆସିଛ ତମକୁ କିଏ କହିଲା ମୁଁ ତ ସେମିତି କିଛି ଦେଖିଲିନି ମୁଁ ଅଲଗା କଥା ଶୁଣିଛି ଅଲଗା କଥା କଣ ରିତେଶ ସାହେବ ଆଉ ସୁଗନ୍ଧ ମ୍ୟାଡମ୍ଙ୍କର ବାହାଘର ହବ ମୁଁ ତ ସେଇ କଥା ଶୁଣିଲି ଶୁଣିଲୁ କଣ ଶୁଣିଲୁ ରିତେଶ ସାହେବ ତାଙ୍କର ପସନ୍ଦ ହେଇଛନ୍ତି ତାଙ୍କ ପାଇଁ ସ୍ପେସିଆଲ ଖାଦ୍ୟ ତିଆରି କରି ନିଜେ ବାଢି ଦେଇ ଆସିଲି ପୁରା ଆଉ ଚିକିତ୍ସା କଣ ଏବେ ତାଙ୍କ ପାଇଁ ସ୍ପେଶାଲ ଖାଇବା ଆଉ ମୋ ପାଇଁ ଏଇଆ କି କଥା ସେମାନେ ମାଲିକ ସେମାନେ ଯାହା ଖାଇବେ ମୁଁ ତାହା ଖାଇବି ମୁଁ ତୋ କଥା ପଚାରୁନି ମୁଁ ମୋ କଥା ତୋତେ ପଚାରୁଛି ତମ କଥା ଆଉ ମୋ କଥା ଅଲଗା କଣ କି ମୋ ଡ୍ୟୁଟି ଘର ଭିତରେ ତମ ଡ୍ୟୁଟି ଘର ବାହାରେ ନହେଲେ ଆମେ ଦୁଇ ଜଣ ସମାନ ଖାଇଦିଅ ଥଣ୍ଡା ହେଇଗଲେ ଜମିଦାରିଆ ପାଟିକି ଅରୁଚି ଲାଗିବ ହଉରେ ପୁଅ ହଉ ଆରେ ବେଙ୍ଗ ହେଇକି ତ କୂଅ ଭିତରେ ପଡିଛି ଯେତେ ଟେକା ପକଉଛୁ ପକ୍କା ହେଲେ ଯୋଉଦିନ କୂଅ ଭିତରୁ ବାହାରିବି ଆଉ ବେଙ୍ଗ ହେଇକି ବାହାରିବି ନାହିଁ କୁମ୍ଭୀର ହେଇକି ବାହାରିବି ଆଉ ବାହାରିଲା ମାତ୍ରେ ମୁଁ ତୋତେ ଆଗ ଖାଇବି ହାଉ ଆଉ ଖାଇବା ଭୋକ ଲାଗିଲାଣି ଭାଉଜ ବିବେକ ଭାଇ କହିଲା ଭାଉଜଟା କିଛି ଘରକୁ ଯା ମୁଁ ଏଠିକି ଆସିଲା ବେଳକୁ ତମେ ଖାଇବା ବାଟି ସାରିଲଣି ତମେ ତାକୁ ଲଞ୍ଚ ପାଇଁ ଡାକିଥିଲ ନା ଲଞ୍ଚ ପାଇଁ ଡାକିଥିଲେ ତମ ମନ ପସନ୍ଦର ଡିସ୍ ବନେଇଥାନ୍ତି ଯେହେତୁ ଲଞ୍ଚ ଟାଇମ୍ରେ ପଳେଇ ଆସିଲ ଘରେ ଯାହା ଥିଲା ବାଢ଼ିଦେଲି ଘରେ ଯାହା ଥିବ ବାଢ଼ିଦବ ଆଉ ମୁଁ ତମ ହାତ ପରସା ଖାଇବି ଏଇଟା ପ୍ଲାନିଂ କରି ତ ମୁଁ ଲଞ୍ଚ ଟାଇମ୍ରେ ଆସିଲି ମାନସ ମୁଁ ତମ ସାଙ୍ଗରେ କିଛି କଥାବାର୍ତ୍ତା କରିବା ପାଇଁ ଡାକିଛି ଭାଉଜ ସାମ୍ନାରେ ଖାଦ୍ୟ ପରସାଇଥିଲେ ତ ବାର୍ତ୍ତାଟା ହେଇଥିଲି ଖାଲି କଥାଟା ହିଁ ମୁଁ ଖାଉଥିବି ତମେ କହୁଥିବି ମୁଁ ଅତି ବେଶୀରେ ଏତିକି କହିପାରିବି
ଲୋକମାନଙ୍କର ଏଇଟା ବହୁତ ବଢିଆ ଟେକ୍ନିକ୍। ଖାଇବାକୁ ବାଢ଼ିଦେବେ ଆଉ ଖାଇବା ଷ୍ଟାର୍ଟ ହେଇଗଲେ ତାଙ୍କ କଥା ଷ୍ଟାର୍ଟ କରିଦେବେ। ତମେ ଯିବ ପଢ଼ ଠିକ ଅଛି କହ। ମୁଁ ତମ ବାହାଘର ବିଷୟରେ କଥା ହେବା ପାଇଁ ଡାକିଛି। ଏବେ ତମକୁ ବାହାଘର ବିଷୟରେ ସିରିୟସଲି ଭାବିବାକୁ ପଡିବ। ଆଚ୍ଛା ତମ ଘର ପଟୁ କିଛି ଚେଷ୍ଟା ଚାଲିଛି ବାହାଘର ପାଇଁ? ତମେ ତମେ କିଛି ଚେଷ୍ଟା କରୁଛ? ଘରେ କେହି ଚେଷ୍ଟା କରିବନି, ତମେ ଚେଷ୍ଟା କରିବନି, ତାହେଲେ ହବ କେମିତି? କଣ ହବ କେମିତି? ବାହାଘର ଆମ ଘର ତ କେହି ଚେଷ୍ଟା କରୁନା, ମୁଁ ତ ବିଲକୁଲ ଚେଷ୍ଟା କରୁନି, ତମକୁ ଚେଷ୍ଟା କରିବାକୁ ତ କେହି ମନା କରୁନି। ନା କେହି ମନା କରିନାହାନ୍ତି ଯେ, ହେଲେ କେହି କହିବି ନାହାନ୍ତି। ପର ଲୋକକୁ କୁହନ୍ତିନି, ଆପଣ ଲୋକ କିଏ କହିବ, କାହିଁ କହିବ? ଏଇ କଥା ରହିଲା ତ? ରହିଲା ମାନେ ଆଗରୁ ଅଛି। ଆଚ୍ଛା ଆମ ହସ୍ପିଟାଲରେ ଜଣେ ଡକ୍ଟର ଅଛନ୍ତି, ଡକ୍ଟର ସୁଗନ୍ଧା, ଆପଣଙ୍କ ସେ କେମିତି ଲାଗନ୍ତି? ମନ୍ଦନ ଯଦି ପସନ୍ଦ କରିବାକୁ କୁହାଯାଏ? ନା ପସନ୍ଦ କରିବାକୁ କିଛି କାରଣ ନାହିଁ। ତାହେଲେ କଥା ହେବି ସୁଗନ୍ଧା ସାଙ୍ଗରେ? ହଁ ପ୍ରଥମେ ସୁଗନ୍ଧା ସାଙ୍ଗରେ, ଯଦି ସୁଗନ୍ଧା ହଁ ଗଲା ତାଙ୍କ ଘରେ ଯିଏ ମୋର ବିଥିବ ତାଙ୍କ ସାଙ୍ଗରେ। ତମେ ସୁଗନ୍ଧାଙ୍କୁ ପଚାରୁନା କି? ଆଗ ତମକୁ ନ ପଚାରି ତାଙ୍କୁ କେମିତି ପଚାରିଦେବି? ମୁଁ ସୁଗନ୍ଧା କହିଦେବି କ'ଣ ଚେୟାରପର୍ସନ ଲଞ୍ଚ ପାଇଁ ତାଙ୍କ ଘରୁ ଡାକିଛନ୍ତି। ଥାଉ ମୁଁ ନିଜେ ଡାକିଦେବି। କେବେ ଡାକିବ? ଯେବେ ମୋର ଇଚ୍ଛା ହବ। କେବେ ଇଚ୍ଛା ହବ? ଆଉ କ'ଣ ଦେବି? ସୁଗନ୍ଧା ମିଳିଗଲେ ଆଉ କିଛି ଦରକାର ନାହିଁ। ଖାଇବାକୁ ଆଉ କ'ଣ ଦେବି? ଏଇ ପନିର ଟିକେ ମିଳିଗଲେ ଭଲ କଥା। ଠିକ ଅଛି ଆଣୁଛି। ଅଫିସର ତମେ ମୋ କଥା ଶୁଣୁ ନା କାହିଁକି? ପ୍ରଥମେ ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣ ଆଦ୍ୟାଶା ଟେକ୍ସଟାଇଲ ଅଫିସକୁ ଯାଇଥିଲେ କାହିଁକି? ସେ ଲୋକ ଗୁଡ଼ାକୁ ନେଇ ଧାରଣାରେ ବସେଇଥିଲେ କାହିଁକି? ଏ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇଦେଲେ ମୁଁ ଆପଣଙ୍କର ସବୁ କଥା ଶୁଣିବି। ମୁଁ ଯାଇଥିଲି ପ୍ରତିବାଦ କରିବା ପାଇଁ, ନ୍ୟାୟ ପାଇବା ପାଇଁ। ପ୍ରତିବାଦ କରିବାକୁ ଆପଣଙ୍କୁ ଆଉ କ'ଣ ଜାଗା ମିଳିଲାନି? ସେଇଟା କ'ଣ ପ୍ରତିବାଦ କରିବାର ଜାଗା? ପ୍ରତିବାଦ କରିବାର ଯଦି ଏତେ ଇଚ୍ଛା ତାହେଲେ ଥାନାକୁ ଯାଇଥାନ୍ତେ, କୋର୍ଟକୁ ଯାଇଥାନ୍ତେ, ମହିଳା କମିଶନ ପାଖକୁ ଯାଇଥାନ୍ତେ। ଆଦ୍ୟାଶା ଟେକ୍ସଟାଇଲ ଭିତରେ କିଏ ଅଛି ଯିଏ ଆପଣଙ୍କୁ ନ୍ୟାୟ ଦେବ? ଏବେ ତାଙ୍କର ଅଭିଯୋଗ ହେଉଛି ଆପଣ ଅଫିସରେ ଅନଧିକାର ପ୍ରବେଶ କରିଛନ୍ତି ଏବଂ ଅଶାନ୍ତି ସୃଷ୍ଟି କରିଛନ୍ତି। ତାଙ୍କ ଅଭିଯୋଗ ମିଛ ନୁହେଁ, ଏଇଟା ମୁଁ ନିଜେ ଦେଖିସାରିଛି। ସେମାନେ ମୋତେ ନିର୍ଯାତନା ଦେଉଛନ୍ତି। ସେମାନେ ନୁହନ୍ତି, ଆପଣ ତାଙ୍କୁ ନିର୍ଯାତନା ଦେଉଛନ୍ତି। ଅଫିସର ଏହି ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ ବି କରିପାରିବି। ତମେ ମୋତେ ଆରେଷ୍ଟ କରିବ? ତମେ ଏଠି କ'ଣ କରୁଛ? ସେଇଟା ମୋତେ ନୁହେଁ ତାଙ୍କୁ ପଚାର। ସାର୍ ମୋତେ ଗୋଟେ ଖବର ମିଳିଲା ଯେ ଆଦ୍ୟାଶା ଟେକ୍ସଟାଇଲ ସାମ୍ନାରେ କିଛି ଲୋକ ହାତରେ ପ୍ଲାକ୍ କାର୍ଡ଼ ଧରି ଧାରଣାରେ ବସୁଛନ୍ତି। ମୁଁ ଯାଇ ଦେଖିଲି ସେମାନେ ରତ୍ନା ଦେବରାଙ୍କ ନାଁ ଧରି ସ୍ଲୋଗାନ ଦେଉଛନ୍ତି। ମୁଁ ଯାଇ ପଚାରିଲି କାହିଁକି ବସିଛୁ, ସେମାନେ କହିଲେ ମୀରା ଦେବରାଙ୍କ ପ୍ରତି ନ୍ୟାୟ ଦେବା ପାଇଁ ଆସିଛୁ, କିନ୍ତୁ ମୀରା ମ୍ୟାଡ଼ାମ ପ୍ରତି କ'ଣ ଅନ୍ୟାୟ ହେଇଛି ସେଇଟା ସେମାନେ କହିପାରିଲେ ନାହିଁ। ମୀରା ମ୍ୟାଡ଼ାମ ତାଙ୍କୁ ମୁଣ୍ଡ ପିଛା 500 ଦେଇ ଡାକିଥିଲେ ବୋଲି ସେମାନେ କହିକି ଗଲେ। ହ୍ୟାଲୋ
सुगंधा तुमको अलग कि डाक नहीं कौन कहते गुड न्यूज से कहला रितेश ट्रीटमेंट कर कथार मुझे अनुमान कली सी टोटाली कन्फिडेन्ट कि रितेश को सी भल कर बट ट्रीटमेंट पे तार गोटे सर्त अच्छे सर्त हाँ सी जो ट्रीटमेंट कर अधिका फीस चार्ज कर सी कौन आम भाई बंधु कुटुंब अधिका फीस मागन सी जो एक्सट्रा केयार एक्सट्रा एफोर्टा दब रितेश को भल करने तो सी अधिका निहाती चार्ज कर माने ठीक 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 कथा कथा से कथा स्पष्ट कहे कहे सीधा तमे कौन कहला एकदम ठीक कौन कह तुम भावल कि सुगंधा सांगरे देखा ता सहित कथा मत कहीं लगुच रितेश को निश्चय भल करद मानने मो मन कौच मु बोधे तार आसवाक अपेक्षा करी तमे देखिच रितेश संगे सुगंधा जो कथबार्ता कर रितेश के खुशी ता मन के खुशी हो हाँ मत डॉक्टर पात्र भी ठीक ये कथा कहते कि से झील चमत्कार कर जगन्नाथ मो पु भल तबे सुगंधा को पठे न था सुधा रोग आसवा आगर डाक्तर आसते कौन कर तमें कौन कर शुण आगुरी आसते सी कौन कर जानी मुझे बुक कर दे था सुधा तुम्हें एक्चुअली कथाटा बहुत आगु को भाव एक्चुअली से झील जो भल भाव ट्रीटमेंट कला आम रितेश रितेश जो निज गोड़े ठिया है कथा कहीपरला तो तुम पाखे बोहू करने झीर अभाव रही हाँ बुझल मु सुगंधा कथ भाव बुझा कौन हम नहीं तर कि असुविधा नाम घर रखीद रेते समय रितेश ट्रीटमेंट कर बाकी तक समय सी मो सांग बीतेदेव मुझे पटेदेवी सुधा मत लगुच तमें ताठ बहुत किसी आशा कर सब शुणला पर मना भी कर दे पारे बाहागर पे से मना कर दो बोल तुम भाव ना रितेश ट्रीटमेंट पे मना कर दो नहीं ताले तक पीछे पचार से आसु था से ता निज इच्छा रे आसु मु पोटा के इंद्री भलो कर दो सुधा यदि ऊपर वाला है दिजन को एकाठी करियो चाहेबे तले हम दिजन को तक पटेवा दरकार नहीं से ही पटेबे मो तुमको भल डाकिल तुम कथा शुणी बाध्य तुम जबरदस्त नहीं आसपाई कम्प्लेन करा तुम कम्प्लेन कर बस्ती लोक प्रदर्शन करते जदि रेणु का ऑन रेकॉर्ड कहिब से बाहा हिचे आ ता पेटरे आदित्यर छुआ छि ताले आदि को जेल पठे हबो ओ सेति पे तमे सब कलो हां कहि देला रेणु का से सब ऑन रेकॉर्ड कहि देला कहिबे जे कथा गला को ठीकी तागुर त पुलिस आसी सब किछि बिगाड़ देला नले मु भी दिना टीवी रिपोर्टर को कैमरा सहित सेति ठिया करी मीरा मीरा तम डैड और चिपिनिस नहाती एबे जे चिपिनिस से होती रत्ना देबराय रो लोक तमे त डिप्टी सीएम अछ ना केते बेले मना कली मु तो डेपुटी सीएम बोली तुमको थाना रिलीज कर आनली ना तुम को थाना हाजत भितर था अफिसर
କେବଳ ରତ୍ନା ଦେବରାୟର ହଁକୁ ହିଁ ଅପେକ୍ଷା କରିଥିଲା। ତମ ପାଇଁ ଆଗରୁ ସେ ସମୟ ଆଉ ନାହିଁ ମୀରା। ରତ୍ନା ଦେବରାୟର କ୍ଷମତା ବଢ଼ିଛି, ଏଇଟା ତମକୁ ସ୍ୱୀକାର କରିବାକୁ ପଡ଼ିବ। ଏବେ ତମେ ତାକୁ ସାମାନ୍ୟ ସୁଯୋଗ ଦେଲେ ସେ ତମକୁ ଜେଲ୍ରେ ପୁରେଇଦେବ, ଆଉ ଆଜି ତମେ ତାକୁ ସେ ସୁଯୋଗ ଦେଇଥିଲ। ତା ଅଫିସ ଭିତରେ ଅନଧିକାର ପ୍ରବେଶ କରିବା, ତା ଅଫିସ ସାମ୍ନାରେ ଝାମେଲା କରିବା, ଏମିତି କେତେ କ'ଣ ଦଫା ତମ ପଛରେ ଲାଗିଥାନ୍ତା ମୀରା। କ'ଣ ଚାହୁଁଛ ତମେ? ରତ୍ନାର କ୍ଷମତା ବଢ଼ିଗଲା ବୋଲି ମୁଁ କ'ଣ ଯାଇ ତା ପାଖରେ ସରେଣ୍ଡର କରିଯିବି? ମୀରା, ତମେ ସରେଣ୍ଡର କର ବୋଲି ତ ମୁଁ କହୁନି, ମୁଁ କହୁଛି ତମେ ତାଠୁ ଟିକେ ଜଗିକି ଚଳ, ଯେତେ ଦୂର ସମ୍ଭବ ତାଠୁ ଦୂରରେ ରୁହ। ଆଉ ଯଦି କିଛି କରିବା ପାଇଁ ଚାହୁଁଛ ତଥାପି ମୋତେ ପଚାର। ସବୁବେଳେ ଏମିତି ଅନ୍ଧ ଭାବରେ ତମେ ଆଗକୁ ମାରିଗଲେ ଲାଷ୍ଟ ମୋମେଣ୍ଟରେ ତମ ପାଖରେ ପହଞ୍ଚି ତମକୁ ମୁଁ ସବୁବେଳେ ରିଲିଜ୍ କରିପାରିବିନି। ଏବେ ତମ କମ୍ପ୍ଲେନ୍ କିଛି ମାନେ ନାହିଁ ମୀରା। ଦିନେ ଯୋଉ ପୋଲିସ ତମ କଥାରେ ଯାଇ ଆଦିତ୍ୟ ଦେବରାୟକୁ ଆରେଷ୍ଟ କରିଥିଲା, ସେଇ ପୋଲିସ ଆଜି ରତ୍ନା ଦେବରାୟକୁ ଦେଖିଲେ ସାଲ୍ୟୁଟ ପାରିବ। ତେଣୁ ମୁଁ ଯାହା କହୁଛି ସେଇଆ କର। କ'ଣ କହୁଛ ମୀରା? ଆଜିକା ଡେଟ୍ରେ ତମେ ରତ୍ନା ଦେବରାୟ ସହିତ ସାମ୍ନାସାମ୍ନି ଲଢ଼େଇ କରିବା ପାଇଁ ଚେଷ୍ଟା କଲେ ସେଥିପାଇଁ ତମକୁ ମାୟା ଯୁଦ୍ଧ କରିବାକୁ ପଡ଼ିବ। ସେଇଟା କ'ଣ? ତମେ ତା ଆଖି ସାମ୍ନାରୁ ନିଜକୁ ହଟେଇ ଦିଅ, ଯେମିତି ସେ ଆଦିକୁ ଲୁଚେଇ ରଖିଛି ଠିକ ସେମିତି ତମେ ନିଜକୁ ବାହାର କର, ଆଉ ଲୁଚି ଲୁଚି ଅପେକ୍ଷା କର କେତେବେଳେ ସିଏ ତମ ଷ୍ଟ୍ରାଇକିଂ ରେଞ୍ଜ ଭିତରକୁ ଆସୁଛି, ଆଉ ସେତେବେଳେ ଦୂରକୁ ଆଟାକ୍ କର। ଯଦି ବାଜିଲା ତାହେଲେ ତମେ ଜିତିଗଲ, ଆଉ ଯଦି ନ ବାଜିଲା ରତ୍ନ ଦେବରାୟ ଜାଣିପାରିବ ତମେ ଆଟାକ୍ କରିଛ। ଆଦିକୁ ଡିଭୋର୍ସ ଦେଇ ତମେ ସେ ଘରୁ ଚାଲି ଆସ, ତା ସହିତ ସବୁ ସମ୍ପର୍କ କାଟିଦିଅ, ତାପରେ ଦେଖିବ ମୁଁ ତମ ପାଇଁ କି ବାଟ ଦେବି।